ଜହର ପାଲଟିଛି ନଦୀ ଜଳ, ବୈତରଣୀରେ ମିଶୁଛି ବର୍ଜ୍ୟବସ୍ତୁ, ନଦୀକୂଳିଆ ଅଞ୍ଚଳରେ ବେଆଇନ ଚିଙ୍ଗୁଡ଼ି ଘେରି ଶିଳ୍ପ ପ୍ରତିଷ୍ଠାନର ବର୍ଜ୍ୟବସ୍ତୁ ମିଶୁଛି ନଦୀରେ। ବିଧାନସଭା ପ୍ରଶ୍ନକାଳରେ ବି ଉଠିଥିଲା ପ୍ରସଙ୍ଗ, ତଥାପି ଆଜି ଯାଏ ପଦକ୍ଷେପ ନେଲେନି ସରକାର। କେବେ ଶୁଦ୍ଧ ହେବ ବୈତରଣୀ ଜଳ? ବର୍ଜ୍ୟବସ୍ତୁ ମିଶି ବିଷ ପାଲଟିଛି ନଦୀର ପାଣି, ବିପଦରେ ନଦୀକୂଳିଆ ଲୋକ। ବୈତରଣୀ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ ଭାବରେ ବେଆଇନ ଚିଙ୍ଗୁଡ଼ି ଚାଷ ଚାଲିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବୈତରଣୀ ନଦୀ ସଂଲଗ୍ନ ଏବଂ ଏଥିରେ ଥିବା ଛୋଟ ବଡ଼ ନଦୀ ଜୋର ନାଳ ନିକଟରେ ଏବେ ହଜାର ହଜାର ହେକ୍ଟର ଜମିରେ ଚିଙ୍ଗୁଡ଼ି ମାଫିଆମାନେ ବେଆଇନ ଭାବେ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ଚିଙ୍ଗୁଡ଼ି ଫାର୍ମର ବ୍ୟବହୃତ ହେଉଥିବା କୀଟନାଶକ ଜଳରେ ମିଶି ସିଧା ବୈତରଣୀ ଜଳରେ ମିଶୁଛି। ଏଥିସହ ଛୋଟ ବଡ଼ ଶିଳ୍ପ ପ୍ରତିଷ୍ଠାନର ବର୍ଜ୍ୟବସ୍ତୁ ସିଧା ନଦୀ ମଧ୍ୟକୁ ଛଡ଼ାଯାଉଛି, ଯାହାଦ୍ୱାରା ବୈତରଣୀ ନଦୀ ଜଳ ଜହର ହେବାର ମୁଖ୍ୟ କାରଣ ପାଲଟିଛି। ମିଲ୍ରୁ ଯେଉଁ ଦୂଷିତ ଜଳ ଛଡ଼ା ହେଉଛି ନଦୀ ଜଳକୁ, ସେ ନିଷ୍କାସିତ ଦ୍ୱାରା ସେଫ୍ଟି ପ୍ରଦୂଷଣ ହେଉଛି, ତାପରେ ଡ୍ରେନେଜ୍ ପାଣି ଆସୁଛି ଏବଂ ତା ସହିତ ବିଭିନ୍ନ ପ୍ରକାର ଏଇ ଯେଉଁ ଚିଙ୍ଗୁଡ଼ି ଚାଷ କରାହେଉଛି, ଚିଙ୍ଗୁଡ଼ି ଘେରିର ଯେତିକି ସବୁ ବିଷାକ୍ତ ଜିନିଷ ପ୍ରୟୋଗ କରାହେଉଛି, ସେ ସବୁଯାକ ପାଣି ବୈତରଣୀ ନଦୀର ଜଳ ହିଁ ପ୍ରବାହିତ ହେଉଛି। ତ ଏକୁ ଯଦି ରୋକା ନଯାଏ, ପ୍ରଶାସନ ଯଦି ଏ ଦିଗରେ ଦୃଢ଼ ପଦକ୍ଷେପ ନ ନିଅନ୍ତି, ତ ଆଗାମୀ ଦିନରେ ବୈତରଣୀ ଜଳ ନିଶ୍ଚିତ ଭାବରେ ଜହର ପାଲଟିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯଦି ସରକାର ବୈତରଣୀ ନଦୀ ଜଳକୁ ଶୋଧନ ପାଇଁ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ କିଛି ବର୍ଷ ମଧ୍ୟରେ ନଦୀ ଜଳ ନିଶ୍ଚିତ ଭାବରେ ବିଷ ବଳୟ ସୃଷ୍ଟି ହେବ, ତାହା ଏବେଠୁ ବାରି ହୋଇପଡ଼ୁଛି। ଏହି ଘଟଣାରେ ବିଧାନସଭା ପ୍ରଶ୍ନକାଳରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ମତ ରଖିସାରିଛନ୍ତି। ବୈତରଣୀ ନଦୀର ଜଳ ଜହର ପାଲଟିବାର ମୁଖ୍ୟ କାରଣ ମନୁଷ୍ୟକୃତ, ହେଲେ ତାହା ପାଇଁ ସରକାରଙ୍କ ପକ୍ଷରୁ ଆଜି ଯାଏ ବିଧିବଦ୍ଧ ଭାବେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆମେ ତ ନିଶ୍ଚିତ ଭାବରେ ପରିବେଶବିତ ହିସାବରେ ବାରମ୍ବାର ଆପଣଙ୍କ ମାଧ୍ୟମରେ ବାଇଟ୍ ଦେଇଛୁ, କିନ୍ତୁ ସରକାର ଏଥିପ୍ରତି ଆଦୌ କର୍ଣ୍ଣପାତ କରୁନାହାନ୍ତି। ଆମେ ବିଶେଷ ଭାବରେ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛୁ, ବୈତରଣୀ ନଦୀ କେମିତି ବଞ୍ଚିବ, ଏଇ ବୈତରଣୀ ନଦୀକୁ ବଞ୍ଚାଇବାରେ ସରକାର ସହାୟକ ହେବେ ବୋଲିକି ଆମେ ଆଶା ରଖୁଛୁ। ଚିଙ୍ଗୁଡ଼ି ଚାଷର ଲଗାଯାଏ କାର୍ଯ୍ୟରେ ଲଗାଯାଇଥିବା ବିଷକୁ ସେ ବୈତରଣୀ ନଦୀରେ ଛାଡ଼ୁଛନ୍ତି, ତା ଫଳରେ ବୈତରଣୀ ନଦୀରେ ପ୍ରବଳ ପ୍ରଦୂଷିତ ହେବାରେ ଲାଗିଛି ଏବଂ କୂଳେ କୂଳେ ଦେଖିବେ ଯେ ବହୁ ସଂଖ୍ୟାରେ କଳକାରଖାନାର ତା'ର ପ୍ରଦୂଷିତ ଜଳ ବୈତରଣୀ ନଦୀ ମଧ୍ୟକୁ ଛଡ଼ାଯାଉଛି। ମାତ୍ର ଦଶ ବର୍ଷ ଭିତରେ ମହାନଦୀ ଏଇ ଯେଉଁ ତଳ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଶୁଖିଯିବାର ସମ୍ଭାବନା ଅଛି। ଯଦି ଏ ଦିଗରେ କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ବୈତରଣୀ ନଦୀକି କେବଳ ଆମେ ମାନଚିତ୍ରରେ ହିଁ ଦେଖିବା। ବୈତରଣୀ ନଦୀର ଜଳ ପାଲଟୁଛି ଜହର, ମନୁଷ୍ୟକୃତ ହେଉ କିମ୍ବା ପ୍ରାକୃତିକ ଉପାୟରେ ହେଉ, ଦିନକୁ ଦିନ ଏହି ଜଳ ଏବେ ଜହର ପାଲଟୁଛି। ଏବେ ଜଳକୁ ନେଇ ଚାନ୍ଦବାଲିରେ ପରିବେଶବିତ୍ଙ୍କ ମଧ୍ୟରେ ପଡ଼ିଛି ଭାଳାଣି। ଯଦି ଆଗାମୀ ଦିନରେ ସରକାର ବୈତରଣୀ ନଦୀ ପ୍ରତି ଦୃଷ୍ଟି ନ ଦିଅନ୍ତି, ନିଶ୍ଚିତ ଭାବରେ ଏହି ଜଳ ଦିନେ ବିଶ୍ୱ ଜଳୟ ପାଲଟିବ। ଚାନ୍ଦବାଲିରୁ ଭାଗ୍ରେଶ ସେଠୀ, ଅର୍ଗ ଡଟ୍ ଇନ୍।